ଏବଂ ସବୁ ସ୍ତରର ଚାକିରି ମୁଁ ମା ଦେଖିଛନ୍ତି ଏବଂ ମା ଆମକୁ ଘରେ ଆସି ବୁଝାନ୍ତି ଏଇ ଚାକିରି ଏଇ ଚାକିରି। ଛୋଟ ଥିଲା ବେଳକୁ ଘରେ ଯାହା ଜିନିଷପତ୍ର ଥିଲା ପିଆଜ ଏଇସବୁକୁ ମଧ୍ୟ ହାଟରେ ବିକ୍ରି କରିକି ପାଠ ପଢ଼ୁଛନ୍ତି। ଏଇଟା ସତ କଥା। ଓଏସ୍ କି ଆଇଏସ୍ ଯେଉଁ ପ୍ରିପାରେସନଟା ମାନେ ଲଙ୍ଗ୍ ଜର୍ଣ୍ଣିକୁ ଏନ୍ଜୟ କରିକି ପଢ଼ିବା କଥା। ଯେଉଁ ଆମର ଯେଉଁ ପାଇବାର ମେନ୍ ମୋଟିଭ୍ ହେଉଛି ଆମକୁ ଭତ୍ରା ବୋଲି କୁହନ୍ତି ଲୋକ ଆମର ଆଦିବାସୀ ଲୋକ କହୁଛ ଭତ୍ରା ଇଏ କିଛି ଜାଣି ନାହିଁ। ଏଇଟା ପସିବୁଲ ଅଛି, ଏଇଟା ବହୁତ ପସିବୁଲ। କାହିଁକି କହିଲା ଏଇ କୋଶ୍ଚିନ୍ଟା ମୋତେ ଇଣ୍ଟରଭ୍ୟୁ ବୋର୍ଡ଼ ଆମ ମ୍ୟାଡ଼ମ୍ ଗୋଟେ ଥିଲେ ସରିତା ମ୍ୟାଡ଼ମ୍ ବୋର୍ଡ଼ ଥିଲା ଇଣ୍ଟରଭ୍ୟୁ କୋଶ୍ଚିନ୍ରେ ସେଇଟା ମୋତେ ଏଇଟା ପ୍ରଥମ କୋଶ୍ଚିନ୍ ପଡ଼ିଥିଲା। ଆଚ୍ଛା, ଏଇଟା ହେଉଛି ପ୍ରକୃତ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳେ ଲୋକଙ୍କ ଦ୍ୱାରା ବାବୁ ମୋତେ କିଛି ଗୋଟେ ସାହାଯ୍ୟ କରିଦେଲେ ଧନ୍ୟବାଦ ବୋଲି ଏଇ ଜିନିଷ ତାଙ୍କର ଯେଉଁ ଚେହେରାର ଯେଉଁ ଖୁସି ମିଳେ ସେଇଟା ଇନର ପିସ୍ ଗୋଟେ ନିଜକୁ ବି ଶାନ୍ତି ମିଳିବ, ସାଟିସ୍ଫ୍ୟାକ୍ସନ୍ ଲାଗିବ। ପ୍ରିପାରେସନ୍ ମୁଁ ମ୍ୟାକ୍ସିମମ୍ 6-7 ଘଣ୍ଟା ଦେଉଥିଲି ଡେଲି। ରାତି 2-3 ହେଇଯାଏ, 2-3 ଖାଇଲା ତାପରେ ମୋର ଉଠିବାଟା 9ଟା ହେଇଯାଏ, 8:30-9ଟା। ସାଙ୍ଗସାଥିଠୁ ବି ମୁଁ ସାଙ୍ଗସାଥିଠୁ ବି ବହୁତ ମାନେ କଟକ ହେଇଯାଇଥିଲି ପୁରା ଟୋଟାଲି ଏଇ ଜିନିଷ। ମାନେ କେବେ ମୁଁ ଷ୍ଟାଟସ୍ ଦିଏନି, ମୋର ଇନଷ୍ଟାଗ୍ରାମ ନାହିଁ କିଛି ନାହିଁ, ଖାଲି। ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ OCS ରିଜଲ୍ଟ ପ୍ରକାଶ ପାଇଲା ତାହିଁରେ ଯେଉଁ କୃତକାର୍ଯ୍ୟ ହେଇଛନ୍ତି ଆମର ପ୍ରଦୀପ କୁମାର ଭତ୍ରା, ଯେ ମୋର ସଡ଼ା ଲାଗିବ, ସେ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଏ ଜର୍ଣ୍ଣିର ଏକ୍ସପିରିଏନ୍ସ ଆମ ସହିତ ଆଜି ସେୟାର କରିବେ। ଆଉ କେମିତି କ'ଣ ଥିଲା ସେ ବିଷୟରେ ଆମେ ଆଜି କଥା ହେବା। ଆଉ କେମିତି ପ୍ରିପାରେସନ୍ କଲେ ଆଗାମୀ ସକ୍ସେସ୍ ପିଲାମାନେ ପାଇପାରିବେ, ଏ ଯେଉଁ ୟଙ୍ଗ ଜେନେରେସନ୍ କେମିତି ପ୍ରିପାରେସନ୍ ହେଇପାରିବେ ସେ ବିଷୟରେ ଆମେ କଥା ହେବା। ତ ବାବୁ, ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଆଉ ଧନ୍ୟବାଦ। ବହୁତ ସାରା କଂଗ୍ରାଚୁଲେସନ୍, ଯେଉଁଟାକି ଜୀବନରେ ଗୋଟେ ନୂଆ ଜର୍ଣ୍ଣି ତୁମର ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁଟାକି ଷ୍ଟୁଡେଣ୍ଟ ଲାଇଫ୍ ଥିଲା, ବର୍ତ୍ତମାନ ଗୋଟେ ଆଡ଼ମିନିଷ୍ଟ୍ରେଟର ହେବ ଆଗାମୀ ଦିନରେ। ତ କେମିତି ଆଜି ଖୁସି ଲାଗୁଛି ତୁମକୁ ଯେ ଏ ଯେଉଁ ସଫଳତା ମାନେ? ପ୍ରଥମେ ତ ଧନ୍ୟବାଦ ଦେବି ଆପଣଙ୍କ ପ୍ଲାଟଫର୍ମକୁ ଡାକିଥିବାରୁ, କିଛି ମୋର ଅନୁଭୂତିକୁ ସେୟାର କରିବାର ସୁଯୋଗ ମିଳିଥିବାରୁ। ମୋ ଷ୍ଟାର୍ଟିଂ ତ ମୋର ସ୍କୁଲରୁ ଡ୍ରିମ୍ ଥିଲା। ଡ୍ରିମ୍ ବି ଆଜି କେମିତି କ'ଣ ଫିଲ୍ ଲାଗୁଛି ଯେଉଁ ରିଜଲ୍ଟ ବାହାରିଲା ପରେ? କ'ଣ କେମିତି ବର୍ତ୍ତମାନ ଫିଲ୍ କରିପାରୁଛ? ଫିଲ୍ ତ କହିବାକୁ ଗଲେ ମାନେ ୱାର୍ଡ଼ର କିଛି ମେନସନ୍ ନାହିଁ। ମାନେ ଯେମିତି ଲାଗୁଛି ଗୋଟେ ଯାହାକି କିଛି ଜିନିଷ ଗୋଟେ ମଣିଷ କିଛି ଜିନିଷ ପାଇଗଲା ପରେ କିଛି ଗୋଟେ ଚେଞ୍ଜ ଜଣାପଡ଼େ। ଆମେ ଜାଣିପାରିବୁନି କିନ୍ତୁ ଆଖପାଖରେ ଟିକେ ଜଣାପଡ଼ିଯାଏ ଚେଞ୍ଜେସ୍ ହେଲା ବୋଲି। ସେମିତି ଗୋଟେ ଫିଲ୍ ହେଉଛି ଲୋକଙ୍କ ଦ୍ୱାରା ଯାହା ଗୋଟେ କିଛି ଗୋଟେ ତ ଆଚିଭମେଣ୍ଟ ରେସ୍ପନ୍ସିବିଲିଟି ପହଞ୍ଚିଗଲା। ଆଉ ଲୋକଙ୍କ ଯେଉଁ ଭଲ ପାଇବା ମିଳିବ, ଧୀରେ ଧୀରେ ଲୋକଙ୍କୁ ସେବା କରିବାର ସୁଯୋଗ ମିଳିବ। ଗୋଟେ ସିଭିଲ୍ ସର୍ଭେଣ୍ଟ ଯାହା ବି ପଦବୀ ହେବ, ଲୋକଙ୍କୁ ସେବା କରିବାର ସୁଯୋଗ ମିଳିଗଲା ମୋତେ। ସେଇଟା ବହୁତ ଖୁସି ଲାଗୁଛି ମୋତେ। ମୋର ପୂର୍ବରୁ ମୋର ଇଚ୍ଛା ଥିଲା ଲୋକଙ୍କର ସେବା କରିବାର, ଏବଂ ଯାହା ଯେଉଁ OPS ତରଫରୁ ଯେଉଁଟା ରିଜଲ୍ଟ ବାହାରିଛି ତାକୁ ମୋତେ ସୁଯୋଗ ମିଳିଛି। ଏ ଯେଉଁ ଏତେ ଲମ୍ବା ଜର୍ଣ୍ଣି ଥିଲା OCS ଯେଉଁ କ୍ରାକ୍ କରିବାଟା, ଏଇଟା ସମସ୍ତଙ୍କର ମାନେ ଇଏରେ ନଥାଏ ଯେ ଇଜି ବି ୱେ ନୁହେଁ, ମାନେ ଇଜି ୱେ ନୁହେଁ। ଏଇଟା ଆକ୍ଚୁଆଲି ଗୋଟେ OCS ତାକୁ ଗୋଟେ କ୍ୟାଣ୍ଡିଡେଟ୍କୁ ତର୍ଜମା କରେ ଯେ ୱେଦର ସେ ସୁଇଟେବୁଲ୍ କି ନାହିଁ, ତାର ପାଖରେ ପେସେନ୍ସ ଅଛି ନା ନାହିଁ। ଏଇଟା ଗୋଟେ ପେସେନ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ଲମ୍ବା ଜର୍ଣ୍ଣି ବି ଚାଲେ। ତ ତୁମର ଗୋଟେ ଛୋଟିଆ ଗାଁରୁ, ଯେଉଁଟା ବଣିଆ ଗାଁରୁ ବିଲଙ୍ଗ କର, ତ ସେଠାରୁ କେମିତି ଜର୍ଣ୍ଣି ଥିଲା ମାନେ OCS ପାଇବାରେ, ସୋ ଦ୍ୟାଟ୍ ଆମେ ଜାଣିପାରିବା ଯେ କେମିତି ଡିଫିକଲ୍ଟ ଲାଇଫ୍ ଥିଲା। ଯେମିତିକି ତୁମର ପଛରେ କେବଳ ବାପାଙ୍କର ଡେଥ୍ ହେଲା ପରେ ମା ହିଁ ଷ୍ଟ୍ରେନ୍ଥ ଥିଲେ। ଆଉ ସିଏ ତାଙ୍କର 3ଟା ପିଲାକୁ ନେଇକି ପାଠ ପଢ଼ାଇବା ଆଉ ପରିବାର ମ୍ୟାନେଜ୍ କରିବା କେମିତି ଡିଫିକଲ୍ଟ ଥିଲା ତୁମର ଲାଇଫ୍ରେ? ଏଇଟା ମୋର ଛୋଟବେଳଠୁ ଇଚ୍ଛା ଥିଲା। ଆଉ ଏହା ମୋର ଶ୍ରେୟ ଦେବି ମାଆଙ୍କ। କାହିଁକି ମା ପିଅନ ଚାକିରି କରନ୍ତି JMC କୋର୍ଟରେ, ଜୁଡ଼ିସିଆଲରେ। ଏବଂ ତାଙ୍କୁ ଦେଖି ମୋତେ ମୋଟିଭେଟ୍ ଲାଗେ। କାହିଁକି ବୋଲେ ଆମେ ମା ଦିନ ରାତି କରି ଛୁଟି ନଥିଲେ ବି ମାନେ ଦିନ ରାତି ଯାଇ କଷ୍ଟ କରନ୍ତି ଆମ ପାଇଁ।
ସେଥିଲାଗି ଆମକୁ ଇଚ୍ଛା ହୁଏନି କି ଆମେ ଏନ୍ଜୟମେଣ୍ଟ କରିପାରିବୁ। ମୁଁ ଯଦି ଏନ୍ଜୟମେଣ୍ଟ କରିବି ମୋ ମା ସିଆଡ଼େ କଷ୍ଟ କରୁଥିବେ। ଯେଉଁ ଏନ୍ଜୟମେଣ୍ଟ ଟାଇମ୍ରେ ମୋତେ ଇଚ୍ଛା ହୁଏ ମୋ ମା କଷ୍ଟ କରୁଛି ମାନେ ଦିନ ରାତି ପରିଶ୍ରମ କରି ଆମକୁ ପଢ଼ଉଛି, ତା ଦେଖି ମୋତେ ଡବଲ ମୋଟିଭେସନ୍ କିଛି କରିବା ପାଇଁ। ଏବଂ ମା କିଛି ଗୋଟେ ମାନେ ଆମେ ତ କିଛି କରିପାରିବା ନା, ସେ ହେଉଛି ମା। ଏବଂ ମାଆକୁ ଆମେ କିଛି ଦେଇଦେବା, କିନ୍ତୁ ଆମେ ଆମ ଦ୍ୱାରା ତାଙ୍କୁ କେମିତି ଖୁସି ମିଳିବ ସେଇଟା ଆମେ ଚେଷ୍ଟା କରିପାରିବା। ଏବଂ ମୋ ପରିବାର ତ ଜାଣିଲେ କହିଲେ ଆମ ଜେଜେବାପା ଅଛନ୍ତି ସାହୁକାରଠୁ ଧାର ଆଣିକି ଯେଉଁ ଚାଷ କରିବେ ବେଡ଼ା ପେଡ଼ାରେ ଚାଷ କରିବେ, ଏବଂ ସେଠୁ ହିଁ ଆମ ପରିବାର ପୋଷୁଥିଲେ। କିନ୍ତୁ ଯେତେବେଳେ ବାପା ପିଅନ ଚାକିରି କରିଥିଲେ ସେ ଟାଇମ୍ରୁ ସେଟା ଚାଲିଛି, ଷ୍ଟେବୁଲ୍ ଟିକେ ହେଇଗଲା। ଏବଂ ସବୁ ସ୍ତରର ଚାକିରି ମୁଁ ମା ଦେଖିଛନ୍ତି, ଏବଂ ମା ଆମକୁ ଘରେ ଆସି ବୁଝାନ୍ତି ଏଇ ଚାକିରି ଏଇ ଚାକିରି। ତାଙ୍କେ ବି ଗ୍ରୁପ୍ SHG ଗ୍ରୁପ୍ରେ ଥିଲେ, ତାଙ୍କେ ଦେଖନ୍ତି ଅଫିସରମାନଙ୍କର ବ୍ୟବହାର କେମିତି, ତାଙ୍କେ ଗୋଟେ କୁକ୍ ସ୍କିମ୍କୁ କେତେ ଜଲ୍ଦି ଫାଷ୍ଟେଷ୍ଟ ମାନେ ଡେଲିଭରି କରିପାରନ୍ତି ସେ ଦେଖନ୍ତି, ଆମକୁ କୁହନ୍ତି ତମେ ମାନେ ଦିନେ ଦିନେ କରିପାରିବ, ଚେଷ୍ଟା ଭଲସେ ପାଠ ପଢ଼, ଏଇସବୁ ଚେଷ୍ଟା କରିଥିଲେ। ମୁଁ ଶୁଣିଥିଲି ତମ ନାନୀଠୁ ଶୁଣିଥିଲି ଯେ ଛୋଟ ଥିଲା ବେଳକୁ ଘରେ ଯାହା ଜିନିଷପତ୍ର ଥିଲା ପିଆଜ ଏଇସବୁକୁ ମଧ୍ୟ ହାଟରେ ବିକ୍ରି କରିକି ପାଠ ପଢ଼ୁଛନ୍ତି। ଏଇଟା ସତ କଥା। ଆମ ମା ହାଟରେ ନେଇକି ପିଆଜ ମାନେ ଆମର ମଙ୍ଗଳବାର କୋଟପାଡ଼ ହାଟ ବସେ, ସାପ୍ତାହିକ ହାଟ। ସେଠାରେ ମା ନିଅନ୍ତି ପିଆଜ କି ଘରେ ଯେଉଁ ପରିବାର ଚାଷ କରନ୍ତି ହାଟରେ ବିକ୍ରି କରନ୍ତି। ଆଉ ମଙ୍ଗଳବାର ଯେଉଁ ରୋଜଗାର ମାନେ ଯେମିତି ପଇସା ଆସେ ସେଇଟା ପରିବା ମାନେ ଖର୍ଚ୍ଚ ବାର୍ଚ୍ଚ ସବୁ ପଢ଼ାପଢ଼ି ବି ସେଇଟା ରହିଯାଏ, ସେଇଟା ମ୍ୟାନେଜ୍ ହୁଏ। ତ ଆଉ ଷ୍ଟଡିଟା ଆକ୍ଚୁଆଲି ମାନେ କେଉଁ ମାନେ ସ୍କୁଲରେ ହେଇଥିଲା ଯଦି ସେୟାର କଲେ ଇନଫର୍ମେସନ୍ ହେବ ଯେଉଁଟା? ମୋର ପ୍ରଥମରୁ ମୁଁ ଗାଁ ସ୍କୁଲରେ ପଢ଼ିଥିଲି, ବଣିଆ ଗାଁରେ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଥମିକ ବିଦ୍ୟାଳୟ ଯେଉଁଟା କୁହନ୍ତି। ତାପରେ ହାଇସ୍କୁଲରେ 10th ମୋର ସରିଛି। ହାଇସ୍କୁଲ କେଉଁଠି? ହାଇସ୍କୁଲ କୋଟପାଡ଼ ହାଇସ୍କୁଲ ବଏଜ୍ ହାଇସ୍କୁଲରେ ମୋର ସରିଛି। ତାପରେ +2 ବି ସେମିତି। ତାପରେ +2 ବ୍ରହ୍ମପୁରରେ ପଢ଼ିଛି ସେଟା। ଆଉ ଗ୍ରାଜୁଏସନଟା ମୋର ବିକ୍ରମ ଦେବପଟ୍ଟନମ, ଏବେ ବିକ୍ରମ ଦେବ ୟୁନିଭର୍ସିଟି ହେଇଛି, ତାହିଁରେ ସରିଛି। ମୋର ଥିଲା ପଢ଼ା ପ୍ରତି ଇଣ୍ଟରେଷ୍ଟ ଥିଲା ଛୋଟବେଳଠୁ, କିନ୍ତୁ ଯେତେବେଳେ ଅନଲାଇନ୍ ମାଧ୍ୟମ ଆସିଲା ଟିକେ ସୁଯୋଗ ମିଳିଲା କିଛି ଜିନିଷ ପାଇବାର। ଏବେ ଗ୍ରାଜୁଏସନଟା ଏବେ ରିସେଣ୍ଟଲି ଆମର 2022ରେ କମ୍ପ୍ଲିଟ୍ ହେଇଥିଲା। ଏବେ ସାଧାରଣତଃ ଦେଖାଯାଏ ଆମର ଟ୍ରାଇବାଲ୍ କାଷ୍ଟରେ ଯେ ପିଲାମାନେ ଗ୍ରାଜୁଏସନ୍ ସରିଲା ସାଙ୍ଗେ ସାଙ୍ଗେ ସେମାନେ ଆଉ କିଛି ପଢ଼ନ୍ତି ନାହିଁ, ଗାଁରେ ସେମାନେ ବାଲିଯାତ୍ରା ଯାନିଯାତ୍ରାରେ ବୁଲନ୍ତି। ତାପରେ ପ୍ରାୟତଃ ସେମାନେ ଅଧିକାଂଶ ଦେଖୁଛୁ ଆମେ ସବୁ ଚେନ୍ନାଇ ଭୁବନେଶ୍ୱରରେ ଚେନ୍ନାଇ କେରଳ ମାନେ ଯାଆନ୍ତି ଦାଦନ ଶ୍ରମିକ, ଯେଉଁଟାକି ସେମାନଙ୍କ ପାଇଁ ତମର କ'ଣ ମାନେ ସ୍କୋପ୍ ରହିବ? ତୁମେ ଯେମିତି 2022ରେ ଗ୍ରାଜୁଏସନ୍ ସରାଇଲ, ତା ବାଦେ ତମେ ଏଇ ଯେଉଁ ଘର କାମରେ ନ ଲାଗିକି OS ପାଇଁ ପ୍ରିପେୟାର ହେଉଥିଲ, କେମିତି ଟପ୍ ଥିଲା? ତ ସେଇ ପିଲାମାନଙ୍କ ପାଇଁ କେମିତି ଏଇଟା OS କି IS ଯେଉଁ ପ୍ରିପାରେସନଟା ମାନେ ଲଙ୍ଗ ଜର୍ଣ୍ଣିକୁ ଏନ୍ଜୟ କରିକି ପଢ଼ିବା କଥା, କଣ୍ଟିନ୍ୟୁ ମାନେ ପ୍ରୋସେସଟା ମାନେ ଇଚ୍ ଡେ କିଛି ଜିନିଷ ଏଫର୍ଟ କରିବା କଥା, କିଛି ନହେଲେ ଏଫର୍ଟ ଦେବାକୁ ପଡ଼ିବ, ବ୍ରେକ୍ ନ ନେଇକି କିଛି ଦିନ ସବୁଦିନ। କାହିଁକି ବୋଲେ ବୁନ୍ଦା ବୁନ୍ଦା ନେଇକି ଜଳ ଯେଉଁ ହାଣ୍ଡିଟା ବରେ ସେମିତି ଏକାଥରେ ସେଠି OS IS ଏଇ ହେବନି, ଟିକେ ଟାଇମ୍ ଲାଗେ ଜର୍ଣ୍ଣିଟା। କିନ୍ତୁ ଏବେ ଆମ ସମାଜରେ କ'ଣ ଅସୁବିଧା ଅଛି, ପିଲା ଗ୍ରାଜୁଏସନ୍ ହେଇଗଲା ପରେ ଆମର ଯେଉଁ ବାଲିଯାତ୍ରା ଯେଉଁ ପ୍ରକାର ବି ହେଉଛି, ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ହେଉଛନ୍ତି। ସୋସିଆଲ ମିଡ଼ିଆ ଏଇବାର ଫୋନ୍ ହେବାର ମିସ୍ ଗାଇଡ଼ ହେଉଛନ୍ତି, ଯେଉଁ କମ୍ ବୟସରେ ଉଦଲିଆ ପଳେଇବା, ଯେଉଁ ଲଭ୍ ଚାଲିଛି, ଆହୁରି ଫାଇନାନ୍ସିଆଲ ପାଇଁ ସେ ଚେନ୍ନାଇ ହାଇଦ୍ରାବାଦ ଯାଉଛନ୍ତି, କେରଳ ଯାଉଛନ୍ତି, ସିଆଡ଼ରୁ ମିସ୍ ଗାଇଡ଼େଡ଼ ହେଇକି ନିଶା ଦ୍ରବ୍ୟ ଯିଏ ଡ୍ରଗ୍ସ ସେ ଗଞ୍ଜେଇ ପଞ୍ଜେଇଟା ଆଣିକି ପୁରା ବର୍ବାଦ, ଯେଉଁଟାକି ତାଙ୍କ ବାପା ମାଆକୁ ଯେଉଁ ଖୁସି ଦେବା କଥା ରିଏଲ୍ ମୋଟିଭ୍ ସେଇଟା ପହଞ୍ଚେଇ ପାରୁନାହାନ୍ତି। ଯେଉଁ ତାଙ୍କ ମେନ୍ ହେଲା ତାଙ୍କର ଗାଇଡ଼ାନ୍ସ ପ୍ରୋବ୍ଲେମ୍ ରହିଯାଉଛି। ଏଇ ଜିନିଷ ଯଦି ଗାଇଡ଼ାନ୍ସ ଠିକ୍ ମିଳିଥାନ୍ତା ନା, ବୋଲେ ତାଙ୍କେ ବି ଦିନେ ନା କିଛି ଜିନିଷ ସବୁ ତ IS OS ହେଇପାରିବେ, କିନ୍ତୁ ଗୋଟେ ଗୁଡ୍ ସିଟିଜେନ୍ ଆଉ ଗୁଡ୍ ସୁନାଗରିକ ହେଇକି ଗୋଟେ ଭଲ ପୋଜିସନ୍ ଆଉ ଆମ ଗଭର୍ଣ୍ଣାନ୍ସକୁ କେମିତି ଇମ୍ପ୍ରୁଭମେଣ୍ଟ କରିପାରିବା ତାଙ୍କେ ଗୋଟେ ଭୂମିକା ରଖିଥାନ୍ତି।
ଏବେ ଆମେ ଯଦି OCS କଥା ମାନେ କଥାବାର୍ତ୍ତା ହେବା OCS କ୍ରାକ୍ କରିବା କଥା ତ ତମେ କୋଉଠି ତ କୋଚିଂ ସେମିତି ନେଇନଥିଲ ଆଜ୍ଞା ନାଇଁ ତ ଆମର ଏ ଯେଉଁ ଟ୍ରାଇବାଲ୍ ବେଲ୍ଟରେ ଟ୍ରାଇବାଲ୍ କଥା ଯଦି କହିବା ପିଲାମାନେ OCS ମାନେ ସେମାନେ ଭାବନ୍ତି ଯେ କୋଚିଂ ନେଲେ ହିଁ କ୍ରାକ୍ କରିହେବ ସେ ଜିନିଷ ମନ ଭିତରେ ଗୋଟେ ଧାରଣା ଅଛି ଏଇଟା ସବୁ ଭୁଲ ସେ ବିଷୟରେ ତ କ'ଣ କହିବ ଯେ ୱିଥାଉଟ୍ କୋଚିଂରେ ବି କ୍ରାକ୍ କରିହେବ ଯେମିତି ତମେ ଏବେ କ୍ରାକ୍ କଲ ଏଇଟା ପସିବୁଲ୍ ଅଛି ଏଇଟା ବହୁତ ପସିବୁଲ୍ କାହିଁକି ବୋଲେ ଏଇ କୋଶ୍ଚିନ୍ଟା ମୋତେ ଇଣ୍ଟରଭ୍ୟୁ ବୋର୍ଡ ଆମ ମ୍ୟାଡ଼ମ୍ ଗୋଟେ ଥିଲେ ସରିତା ମ୍ୟାଡ଼ମ୍ ବୋର୍ଡ ଥିଲା ଇଣ୍ଟରଭ୍ୟୁ କୋଶ୍ଚିନ୍ରେ ସେଇଟା ମୋତେ ଏଇଟା ପ୍ରଥମ କୋଶ୍ଚିନ୍ ପଡ଼ିଥିଲା ଆଚ୍ଛା ମାନେ ଯେଉଁ ସିଭିଲ୍ ସର୍ଭିସ୍ ଲାଇନ୍ଟା ଅନଲାଇନ୍ ମାଧ୍ୟମରେ ହେଇପାରିବ ନା କୋଚିଂ ନେବା ଜରୁରୀ ଏଇ କୋଶ୍ଚିନ୍ ଏଇଟା ଠିକ୍ କଥା କିନ୍ତୁ ଅନଲାଇନ୍ ମାଧ୍ୟମରେ ଆଜିକାଲି ବହୁତ ସୁବିଧା ହେଇଗଲା ଆଫ୍ଟର କୋଭିଡ୍ ଯେଉଁ ଆସିଲା କୋଭିଡ୍ରେ ମାନେ ଅନଲାଇନ୍ ଦିଲ୍ଲୀ କି ଯେଉଁଠି ଭୁବନେଶ୍ୱର କୋଚିଂ ମଧ୍ୟ ଅନଲାଇନ୍ ପ୍ଲାଟଫର୍ମ ପଳାଇଲା ଯାହାଫଳରେ ଆମେ ଘରେ ବସେଇକି ଯେଉଁ ଏନଭାୟରମେଣ୍ଟରେ ଆମେ ଭଲସେ ପଢ଼ିପାରିବା ଯେଉଁଟାକୁ ଆମେ ଯଦି ଦିଲ୍ଲୀ ମୁମ୍ବାଇ ଯାଇଥିବୁ ଦିଲ୍ଲୀ କି ଭୁବନେଶ୍ୱର ଯାଇକି ପଢ଼ିଥାନ୍ତୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଯାଏ ଖାଇବା ପିଇବାର ଅସୁବିଧା ଥାଏ କେଉଁ କୋଚିଂ କ'ଣ ପଢ଼ାଇଲା ଏବଂ ଅନଲାଇନ୍ ମାଧ୍ୟମରେ ଆମେ ଯେତେ ଥର ଆମେ ପଢ଼ିପାରିବା ରିଭିଜନ୍ କରିପାରିବା ଯେଉଁ ବି ଜିନିଷ ଆମେ ଭଲ ବିନା ଇଏରେ ଫ୍ରିରେ ମିଳିପାରିବ ଆଉ ମେନ୍ ପ୍ରୋବ୍ଲେମ୍ ହେଉଛି ଅନଲାଇନ୍ ମାଧ୍ୟମରେ ରାଇଟ୍ ଗାଇଡାନ୍ସ ଟିକେ ଦରକାର ସେତିକି ବାବୁ ଏବେ ଯେଉଁ ତୁମର OCS ଏବେ କ୍ଲିୟର ହେଲା ଏବେ ହେଲା ପରେ ଏବେ ପୋଷ୍ଟିଂ ଅର୍ଡ଼ର ଆସିବ ତାପରେ ଟ୍ରେନିଂ ନେବ ଟ୍ରେନିଂ ହେଲା ପରେ ଗୋଟେ ଜାଗାରେ ତୁମକୁ ପୋଷ୍ଟିଂ ମିଳିବ ତ ତୁମର ନେକ୍ସଟ ଏଇମ୍ କ'ଣ ମାନେ କେଉଁ ପୋଷ୍ଟରେ ଗଲା ପରେ ଧରିନିଅ ଗୋଟେ ଆଡ଼ିସନାଲ୍ ତହସିଲଦାର ହଉ କି ଗୋଟେ ତହସିଲଦାର ହଉ କି BDO ପୋଷ୍ଟ ମିଳିଲା ପରେ ତୁମର କ'ଣ ଏଇମ୍ ରହିବ ପବ୍ଲିକ୍ ସର୍ଭିସ୍ ତ ଗୋଟେ ଜନତାଙ୍କର ସେବା ମାନେ ଲାଇନ୍ଟା ହିଁ ଆମେ ସେଥିପାଇଁ ଚୁଜ୍ କରୁଛୁ ଲୋକଙ୍କ ସେବା ପ୍ରତି ତ ଅଲଗା ଲାଇନ୍ କେତେ ଅଛି ଯିବାର ଅଛି ବୋଲେ ଲୋକ ଏଇଟା ହେଉଛି ପ୍ରକୃତ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳେ ଲୋକଙ୍କ ଦ୍ୱାରା ବାବୁ ମୋତେ କିଛି ଗୋଟେ ସାହାଯ୍ୟ କରିଦେଲେ ଧନ୍ୟବାଦ ଏଇ ଜିନିଷ ତାଙ୍କର ଯେଉଁ ଚେହେରାର ଯେଉଁ ଖୁସି ମିଳେ ସେଇଟା ଇନର୍ ପିସ୍ ଗୋଟେ ନିଜକୁ ବି ଶାନ୍ତି ମିଳିବ ସାଟିସ୍ଫ୍ୟାକ୍ସନ୍ ଲାଗିବ କାହିଁକି ବୋଲେ ମୁଁ ବି ଗ୍ରାଉଣ୍ଡ ଲେଭେଲରୁ ଦେଖିଛି ମୁଁ ବି ସେଇ ପ୍ରୋସେସ୍ରୁ ଯାଇଛି କେମିତି ଲୋକଙ୍କର ସେବା କେମିତି କରିବେ ଆମର BDO ତହସିଲଦାର ମୁଁ ଦେଖିଛି ଯେଉଁ ଗାଁରେ ମୁଁ ରହୁଛି ବଣିଆ ଗାଁରେ ତାହିଁରେ ବି ପ୍ରୋବ୍ଲେମ୍ ବହୁତ ଅଛି ଆଉ ଆମ କରିବା ଏବେ ଦେଖ ଗୋଟେ ପ୍ରାୟ କ'ଣ ହୁଏ ଯେଉଁମାନେ OCS କ୍ଲିୟର କଲା ପରେ ମୋଟିଭ ବିପର ମାନେ କ୍ଲିୟର ଆଉ ଗୋଟେ ମୋଟିଭ ଥାଏ ତାପରେ ପାଇଲା ପରେ ଆଉ ଗୋଟେ ମୋଟିଭ ଚେଞ୍ଜ ହେଇଯାଏ ଯେମିତି ରିସେଣ୍ଟଲି ଏବେ ଦେଖିଥିବ ୱେଷ୍ଟ ଟପର ଗୋଟେ ଭିଜିଲାନ୍ସ ଟ୍ରାପ୍ ହେଲା ତ ମୋର କହିବାର ଅର୍ଥ ହେଲା ଯେ ମାନେ ତମର ଯେଉଁ ମୋଟିଭ ଥିଲା ବିଫୋର ପ୍ରିପାରେସନ୍ ଯେମିତିକି ପବ୍ଲିକ୍ ସର୍ଭିସ୍ ଲୋକଙ୍କ ଯେଉଁ ସମସ୍ୟା ଆମର ଟ୍ରାଇବାଲ୍ କାଷ୍ଟ ମାନେ ବହୁତ ସମସ୍ୟା ଫେସ୍ କରୁଛନ୍ତି ଅଫିସ୍ ମାନଙ୍କରେ ତ ଆଫ୍ଟର ପାଇଲା ପରେ ମାନେ ତମର ପ୍ଲାନ୍ କ'ଣ ରହିବ ଯେମିତି ଲୋକଙ୍କୁ ସର୍ଭିସ୍ ଦେଇପାରିବ ଗ୍ରାଉଣ୍ଡ ଲେଭେଲରେ ଆମର ଗୋଟେ ଟେକ୍ ଲାଇନ୍ ଥାଏ ଯେ ଲାଇନ୍ର ଲାଷ୍ଟ ପିପୁଲ୍ ଗେଟ୍ ଦ ବେନିଫିଟ୍ ସେଇ ଟେକ୍ଟା ଯେଉଁଟା ରହିବ ତ ତମର ସେମିତି ଚେଞ୍ଜ ନା ଏଇଟା ତ ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରେ କିନ୍ତୁ ମୋର ଚିନ୍ତାଧାରା ସେଇ ମୋଟିଭ୍ ନାହିଁ ଲୋକଙ୍କ ପ୍ରଥମ ରହିଲା ମୋର ଲୋକଙ୍କ ସେବା କରିବା ତାପରେ ଲୋକଙ୍କୁ ସେବା କରିବା ଆଉ କାହିଁକି ବୋଲେ ମୁଁ ଯାହା ଦେଖିଛି ଆଉ ମୋ ଆଖପାଖରେ ଯାହା ଦେଖିଛି ଆଉ ଏମିତି ତ ଥିବେ ଯେ ପଇସା ପାଇଁ ଯେଉଁ ଜବ୍ କରିତେ ବିଫୋର ଯେଉଁ ବାଇଟ୍ ଦେବେ ମିଡ଼ିଆ ଆଗରେ ଏଇସବୁ ମୁଁ ନେବି ନାହିଁ ନେବି ତାପରେ ଭିତରେ ଯେଉଁ ଚାଲେ କିନ୍ତୁ ସେ ମୋର ଚିନ୍ତାଧାରା ମଣିଷ କିଛି ଜିନିଷ ଏଇଠି ଜନ୍ମ ନେଇଛି କିଛି ସମୟ ପାଇଁ ଏଇ କିଛି ସମୟରେ କିଛି ଜିନିଷ ଭଲ କରିକି ଯିବା ଲୋକ ଯାହା ମନେ ରହିଥିବେ ଗ୍ରାଉଣ୍ଡ ଲେଭେଲରେ ଆଉ ଆମର କ'ଣ ହେଉଛି ଯେଉଁ ଆମର ଯେଉଁ ପାଇବାର ମେନ୍ ମୋଟିଭ୍ ହେଉଛି ଆମକୁ ଭତ୍ରା ବୋଲି କୁହନ୍ତି ଲୋକ ଆମର ଆଦିବାସୀ ଲୋକ ଯେଉଁ ଭତ୍ରା ଇଏ କିଛି ଜାଣି ନାହିଁ ଇଏ ସବୁ ମାନେ କିଛି ତ ନାହିଁ ଆମକୁ ଥାର୍ଡ କ୍ଲାସ୍ ସାଇଡ୍ ହେଇକି ଯା ନହେଲେ ଗୋଟେ ହୀନ ଦୃଷ୍ଟିରେ ଦେଖନ୍ତି ଆମ ଭତ୍ରା ଲୋକକୁ ଡିସ୍କ୍ରିମିନେସନ୍ ବହୁତ ଏବେ ମୋର୍ ଦେନ୍ 75 ହେଇଗଲାଣି ମାନେ ଇଣ୍ଡିପେଣ୍ଡେଣ୍ଟ ହେଇକି କିନ୍ତୁ ଏବେ ବି ଡିସ୍କ୍ରିମିନେସନ୍ର ଶିକାର ହେଉଛନ୍ତି ସବୁ ଯେଉଁ ଜାଗାରେ ବି ସେଇ ପରିବର୍ତ୍ତନ ଆଣିବାର ଅଛି ବୋଲେ କିଛି ଜିନିଷ କିଏ ବି ତ ଆଗକୁ ଯିବାକୁ ପଡ଼ିବ ରାସ୍ତା ଦେଖାଇବାକୁ ପଡ଼ିବ ସିଏ ଗଲା ଆମେ ବି ଯିବୁ ଏଇ ରାସ୍ତା ଚିନ୍ତାଧାରା ଚେଞ୍ଜ ହେବ
ଯାହାକି ମୁଁ ଭାବୁଛି ମୁଁ ବି ଗୋଟେ ସେଇ ଲାଇନରେ ଗୋଟେ ମୁଁ ଆମ ସମାଜ ପ୍ରତି ଗୋଟେ ଡାଇରେକ୍ସନ ଦେବା ପାଇଁ ଗୋଟେ ଚେଷ୍ଟା କରିବି ଆଉ ଆମ ବତରା ସମାଜ କି ଆମର ଯେଉଁ ଆଦିବାସୀ ଲୋକ ଟିକେ ଉପକାର ହେବେ କିନ୍ତୁ ୱେଲ୍ ଏଷ୍ଟାବ୍ଲିଶ ହେଇକି ଫାଇନାନ୍ସିଆଲି କି ଯେଉଁ ବି ଜବ୍ ବି କି କିଏ ବିଜନେସ୍ରେ କରିପାରିବ ଏଇସବୁ ଚିନ୍ତାଧାରା କିନ୍ତୁ ୱେଲ୍ ଏଷ୍ଟାବ୍ଲିଶ ହେଇକି ଲୋକଙ୍କର ଯେଉଁ ଚିନ୍ତାଧାରା ଆଉ ଯେଉଁ କାଷ୍ଟ ବେସିସ୍ରେ ରହେ ଜେନେରାଲ ସିଏ ଡିସ୍କ୍ରିମିନେସନ୍ କମିବ ସେ ଚିନ୍ତାଧାରା ଆମର ଲୋକଙ୍କୁ ଆୱାର କରିବା ବହୁତ ଜରୁରୀ ସାହାଯ୍ୟ କରିବି ଆଉ ଏବେ ମେନ୍ ହେଲା ଯେଉଁ ଆମର ଆକ୍ଚୁଆଲି ଟ୍ରାଇବାଲ ବେଲ୍ଟରେ ପିଲାମାନେ ଆମର ଏ ଯଦି କୋରାପୁଟଟା ଯେମିତି ଟ୍ରାଇବାଲ ବେଲ୍ଟ ଗୋଟେ ନବରଙ୍ଗପୁର କୋରାପୁଟ ରାୟଗଡ଼ା ଏଠି ଏସଟି ଟ୍ରାଇବାଲ ଲିଟରେସି ବହୁତ କମ୍ ଆଉ ସ୍ପେଶିଆଲି ଯଦି OCSରେ ଦେଖିବା ଆମର ତ ବହୁତ କମ୍ ପିଲା ପାଉଛନ୍ତି ଏଇ ବେଲ୍ଟର ପିଲାମାନେ ଯେଉଁଟାକି କୋଷ୍ଟାଲ ବେଲ୍ଟର ପିଲାମାନେ ବହୁତ ପାଉଛନ୍ତି ତ ଏଇ ବେଲ୍ଟର ପିଲାମାନଙ୍କ ପାଇଁ କ'ଣ ମେସେଜ ରହିବ ଯେ ସେମାନେ କେମିତି ପ୍ରିପାରେସନ୍ ହେବେ କେବେଠୁ ଷ୍ଟାର୍ଟ କରିବେ ପ୍ରିପାରେସନ୍ ଆଉ କେତେ ଘଣ୍ଟା ଆମକୁ ଦେବାକୁ ପଡ଼ିବ ତମେ କେତେ ଘଣ୍ଟା ଦଉଥିଲ ଷ୍ଟଡିରେ ଏଇଟା ଆମ ଅନଡିଭାଇଡେଡ୍ କୋରାପୁଟ କହିବାକୁ ଗଲେ ଆଉ କୋଷ୍ଟାଲ ବେଲ୍ଟ କମ୍ପେୟାର କରିବା ବହୁତ ଡିଫରେନ୍ସ ମାନେ ଯେଉଁ ଏଜୁକେସନ୍ ଆମକୁ ଯେଉଁ 2000 ମସିହା ଗୋଟେ ଫିଗର ନେଇକି ଯିବା ସେଇ ଟାଇମ୍ରେ ଯେଉଁ ଏଜୁକେସନ୍ କୋଷ୍ଟାଲ ବେଲ୍ଟ ପିଲାଙ୍କୁ ମିଳୁଥିଲା ଆମ ଏଜୁକେସନ୍ର ସେଇ ଟାଇମ୍ରେ ଆମର ଦାଦାମାନେ ଲେଙ୍ଗଟି କଚିକି ଯାଉଥିଲେ ଜଙ୍ଗଲରେ କି ଆମର ବାବା ମା ମାନେ ଯେଉଁ ଏଜୁକେସନ୍ ତାଙ୍କ ଯେଉଁ ମିଳୁଥିଲା ଏବେ ସେ ଏଜୁକେସନ୍ ଆମକୁ ଧୀରେ ଧୀରେ ମିଳୁଛି ଯାହାଫଳରେ କମ୍ପିଟ୍ କରିପାରନ୍ତି ଲୋକ କୋଷ୍ଟାଲ ବେଲ୍ଟ ପିଲା ସହିତ ଯେଉଁଟାକି ଆମର ଯେଉଁ ପାଇବାର ସିଲେକ୍ସନ୍ ରେସିଓଟା ଧୀରେ ଧୀରେ କମି ଯାଉଛି ଆମ ଏରିଆର ପିଲା କିନ୍ତୁ ଏବେ ଚେଷ୍ଟା କରିବା କି ଟାଇମ୍ ଲାଗିବ ଏବଂ ମୋର ଯେଉଁ ପ୍ରିପାରେସନ୍ ଜର୍ଣ୍ଣିଟା ଥିଲା ଲଙ୍ଗ୍ ଜର୍ଣ୍ଣି ଥିଲା ପ୍ରିପାରେସନ୍ ମୁଁ ମ୍ୟାକ୍ସିମମ୍ 6-7 ଘଣ୍ଟା ଦେଉଥିଲି ଡେଲି ଦେଉଥିଲି କେତେଟାରୁ କେତେଟା ପ୍ରାୟ ପଢ଼ୁଥିଲ ମୋର ପଢ଼ା ଥିଲା ମୁଁ ଟିକେ ଲେଟ୍ ନାଇଟ୍ ପଢ଼େ ଟିକେ ରାତିରେ ଟିକେ ଭଲ ଲାଗେ ପଢ଼ିବା କେତେଟା ଯାଏ ରାତି 2-3ଟା ହେଇଯାଏ 2-3ଟା ଖାଇଲା ତାପରେ ମୋର ଉଠିବାଟା 9ଟା ହେଇଯାଏ 8:30 9ଟା ଆଉ ସେ ମୁଁ ଘରେ ହିଁ ଥିଲି ନା କିଛି ଇଏ ନାହିଁ ତାପରେ ଏଇ ଷ୍ଟଡି ଥିଲା ତାପରେ ଭିଡ଼ିଓ ବି ଟିକେ ଦେଖେ ଯାହାକି ନୁହେଁ କି ମୁଁ ପଢ଼ା ମାନେ ଖାଲି ପଢ଼ିଥିବି ସେମିତି କିଛି ନାହିଁ ଏନ୍ଜୟମେଣ୍ଟ ସହିତ ପଢ଼ା ବି ଥିଲା କିନ୍ତୁ ପଢ଼ାଟା ରେଗୁଲାର ଥିଲା ବ୍ରେକ୍ ନଥିଲା କେତେ ବର୍ଷ କଣ୍ଟିନ୍ୟୁ ଏଇଟା ମୋର ଥିଲା ଏଇଟା ମୋର ଦ୍ୱିତୀୟ ପ୍ରୟାସ ପୂର୍ବ ପ୍ରୟାସ ମୋର ମ୍ୟାଥରେ ହେଇନଥିଲା ଏଇଟା ମୋର ସେକେଣ୍ଡ ପ୍ରୟାସରେ ହେଇଛି କିନ୍ତୁ ଦେଖିବାକୁ ଗଲେ ମୋର 2022ରୁ ଗ୍ରାଜୁଏସନ୍ ଟାଇମ୍ରେ ଟିକେ ଚାଲିଥିଲା ଏବଂ ଏଇଟା 2-3 ବର୍ଷ ଲାଗିଗଲା ଆଉ ବାବୁ ଏବେ ଯେଉଁ ପ୍ରିପାରେସନ୍ରେ ଜର୍ଣ୍ଣିରେ ପ୍ରାୟ ଘର ଲୋକ ବି ବହୁତ ମ୍ୟାଟର କରେ ଏନଭାରମେଣ୍ଟ ଷ୍ଟଡି ଏନଭାରମେଣ୍ଟ ଯେଉଁଟାକି ସ୍ପେଶିଆଲି ଆମର ଟ୍ରାଇବାଲ ବେଲ୍ଟରେ ହେଇପାରୁନାହିଁ ସେଇଟା ଏନଭାରମେଣ୍ଟ କେମିତି ଥିଲା ଆଉ ତୁମକୁ କେମିତି ହେଲ୍ପ କଲା ପ୍ରିପାରେସନ୍ରେ ଷ୍ଟଡି ଏନଭାରମେଣ୍ଟ ମୁଁ ତ ଘରେ ପଢ଼ୁଥିଲି ଆଉ ଏନଭାରମେଣ୍ଟଟା ଦେଖିବାକୁ ଗଲେ ବହୁତ ଭଲ ଥିଲା ମାଆଙ୍କର କୋଅପରେଟିଭ୍ ଆଉ ଆପଣ ମାନେ ସାହାଯ୍ୟ ଡାଇରେକ୍ସନ୍ ଦରକାର ନାନୀର ବି ଡାଇରେକ୍ସନ୍ ଠିକ୍ ଥିଲା ଯେଉଁଟା ମେଟେରିଆଲ୍ ଦରକାର ପଡ଼ୁଛି ମିଳୁଥିଲା ଆଜିକାଲି ଅନଲାଇନ୍ ସବୁ ଜିନିଷ ଘରେ ହିଁ ପଢ଼ାପଢ଼ି ଆଉ କୋଅପରେଟିଭ୍ ମାନେ ଯେଉଁଟା ଚାହୁଁଥିଲି ଘରେ ହିଁ ଦେଉଥିଲେ ଖାଇବା ପିଇବା ଆଉ କିଛି ଟେନସନ୍ ନାହିଁ ଖାଲି ଟେବୁଲ୍ କି ଯେଉଁ ଜାଗାରେ ଖାଇବା ପିଇବା ଫୋକସ୍ଟା ଓନ୍ଲି ଗୋଟେ ଷ୍ଟଡି ଉପରେ ଥିଲା ଯେଉଁଟାକି ପ୍ୟାରେଣ୍ଟସ୍ର ନିହାତି ଦରକାର ମୋତେ ଯେଉଁ ଜିନିଷ ବାହାରେ କ'ଣ ନ୍ୟୁଜ୍ ଆସିଲା ମୋ ଜାଗାରେ ପହଞ୍ଚିବାକୁ ଦେଉନଥିଲେ ଯେଉଁଟା ମୁଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଇଥାନ୍ତା ସେଟାକୁ ମୋତେ ରଖି ଦେଉଥିଲେ ମାନେ ବାହାରେ ଯେଉଁ ଜିନିଷ ଯେଉଁଟାକି ପଢ଼ା ପ୍ରତି ମୋତେ ବହୁତ ହେଲ୍ପ କରିଛି ନହେଲେ ଗାଇଡେଡ୍ ହେଇକି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲେ ସେଇଟା ପ୍ରୋବ୍ଲେମଟା ଘରେ ରହିବାଟା ବହୁତ ଜିନିଷ ଭଲ କରେ ଘରେ ଡିସିପ୍ଲିନ୍ ହେବାଟା ଟିକେ ବହୁତ ମୁସ୍କିଲ ହୁଏ କିନ୍ତୁ ବାହାରେ ଥିଲେ ସେଇଟା ଟିକେ ଇଜି ହୁଏ ଡିସିପ୍ଲିନ୍ ରହିଯାଏ ଘରେ ଥିଲେ ଯେଉଁ ମୋହମାୟା କହନ୍ତିନି ଲୋକଙ୍କର ଚିନ୍ତାଧାରା ଅଛି ମୋହମାୟା ଛାଡ଼ିଲେ OAS ହେଇଯିବେ ସେଇ ମୋହମାୟା ଏଇଟା ଭୁଲ ଧାରଣା ଲୋକଙ୍କୁ ଡିପେଣ୍ଡ କରେ ମେ ବି କିଏ କେମିତି ଚିନ୍ତାଧାରା ଏନଭାୟରମେଣ୍ଟ ପ୍ୟାରେଣ୍ଟସ୍ର ମଧ୍ୟ ସେତିକି ସପୋର୍ଟ ଦରକାର ଯେ ପିଲାକୁ ମାନେ ଡିଷ୍ଟର୍ବାନ୍ସ ନ କରିକି ତାର ଗୋଟେ ଲାଇନ୍ରେ ଯିବା ପାଇଁ ତାକୁ ହେଲ୍ପ କରିବାର ଅଛି ସୋ ଦ୍ୟାଟ୍ ସେ ଜର୍ଣ୍ଣିଟା ଇଜି ହେଇପାରିବ ପ୍ୟାରେଣ୍ଟସ୍ର ତ ବହୁତ ମୁଖ୍ୟ ଭୂମିକା ରହିବ ପ୍ରିପାରେସନ୍ଟା କାହିଁକି ଲଙ୍ଗ୍ ଜର୍ଣ୍ଣିଟା ସପୋର୍ଟିଭ୍ ନେଚର ଦରକାର ନହେଲେ ପିଲାକୁ ତୁ ଏତେ ବର୍ଷ ପଢ଼ିଲୁଣି ଏଇଠୁ ହବ ନାହିଁ ତୋର ଏଇ ଟାଇପ୍ର ସାଙ୍ଗସାଥିଠୁ ବି ମୁଁ ସାଙ୍ଗସାଥିଠୁ ବି ବହୁତ ମାନେ
କଟକ ହେଇ ଯାଇଥିଲି ପୁରା ଟୋଟାଲି ଟୋଟାଲି ଏଇ ଜିନିଷ ମାନେ କେବେ ମୁଁ ଷ୍ଟାଟସ୍ ଦିଏନି ମୋର ଇନଷ୍ଟାଗ୍ରାମ ନାହିଁ କିଛି ନାହିଁ ଖାଲି ଆଜି ରିଜଲ୍ଟ ଭାବରେ ଗୋଟେ ଷ୍ଟାଟସ୍ ରଖିଛି ମୋର ନହେଲେ କେବେ ରଖିନି ଓନ୍ଲି ଗୋଟେ ମାନେ ଫୋକସ୍ ରହିବାର ଅଛି ସେ ଜର୍ଣ୍ଣିଟା ସୋ ଦ୍ୟାଟ୍ ସେଠି ଆମେ ମାନେ ସକ୍ସେସ୍ ହେଇପାରିବା ଏମ୍ଟା କ୍ଲିୟର ଥିବାର ଅଛି କେବେ ନହେଲେ ମୁଁ ପାଇବି ଆଜି ନହେଲେ କାଲି ହବ କିନ୍ତୁ ଏମ୍ଟା ଠିକ୍ ଥିବାର ଅଛି ମିସଗାଇଡେଡ୍ ସିଏ ମୋ ସାଙ୍ଗ ମୁଁ ସାଙ୍ଗସାଥି ସୋସିଆଲ ମିଡ଼ିଆରେ ରହିଯାଇଥାନ୍ତି ନା ସେ ସାଙ୍ଗ ସିଏ ପାଇଲା ସେଇଟା ପାଇଲା କିଏ ଗୋଟେ ଭଲ ଡ୍ରେସ୍ ପିନ୍ଧିଲା କିଏ ଗୋଟେ ଭଲ ବାଇକ୍ କିଣିଲା କିଏ ବୁଲିବାକୁ ଯାଇଛି କିଏ ବୁଲିବାକୁ ସୁଇଜରଲ୍ୟାଣ୍ଡ ଯାଇଛି କୁଆଡ଼େ ଯାଇଛି ଏନ୍ଜୟମେଣ୍ଟ ଯାଇଛି ମୁଁ ଯାଇପାରୁନି ଏଇ ଟାଇପ୍ର ଗୋଟେ ମନ ଭିତରେ ଚିନ୍ତାଧାରା ଆସିଥାନ୍ତା ମାନେ ମିସଗାଇଡେଡ୍ କହିବା ନାହିଁ ଆମର ଡିଷ୍ଟ୍ରାକ୍ସନ୍ କ୍ରିଏଟ୍ ହବା ଏଇଟା ମୁଁ ସେଠାରୁ ଆମେ ଦୂରରେ ରହିବାର ଅଛି ସୋ ଦ୍ୟାଟ୍ ଆମେ ଜର୍ଣ୍ଣିଟା ଇଜି ହବ ମନ ରହିଲା ଡିସିପ୍ଲିନ ମୋଟିଭେସନ ଦରକାର ନାହିଁ କିନ୍ତୁ ଡିସିପ୍ଲିନ ରହିଗଲେ ମୋଟିଭେସନ ଆପେ ଆପେ ପଳେଇ ଆସେ ସେ ଡିସିପ୍ଲିନ ସେମ୍ ଟାଇମ୍ରେ ଉଠିବାର ଅଛି ସେମ୍ ଟାଇମ୍ରେ ପଢ଼ିବାର ଅଛି ସେଇ ଟାଇମ୍ରେ ଇଚ୍ଛା ହଉ ନ ହଉ ଖାଲି ବସିବାର ଅଛି ସେଇଟା ହେଉଛି ଡିସିପ୍ଲିନ ଟାର୍ଗେଟ୍ ଫିକ୍ସ ଡେଲି ଟାର୍ଗେଟ୍ ଫିକ୍ସ କରିବାକୁ ପଡ଼ିବ ସେଇ ଜିନିଷ ଯେ ଏବେ ଯେଉଁ ଆମର ଆମେ ଲାଷ୍ଟ ପଏଣ୍ଟରେ ଯିବା ଯେମିତି ପିଲାମାନଙ୍କୁ କ'ଣ ମେସେଜ ରହିବ ଯେଉଁ ୟଙ୍ଗ +2 କରୁଛନ୍ତି +3 କରୁଛନ୍ତି ସେମାନେ କେମିତି ନିଜର ଲାଇଫକୁ ଡିସିପ୍ଲିନ କରିକି ଏଇ ଲାଇନରେ OCS କେମିତି କ୍ରାକ୍ କରିବା ପାଇଁ ସେମାନଙ୍କର ପ୍ରିପାରେସନ୍ ହେଇପାରିବେ ଏଇଟା OCS ଏବେ କ'ଣ ଚିନ୍ତାଧାରା ରହିଛି ସାଇନ୍ସ ଆଉ ଆର୍ଟ୍ସ ଭିତରେ ଭେରି କରେ କିଏ ତା ବାବା କିଏ ସେ କାଷ୍ଟ ମାନେ କୋଉଟା କହନ୍ତି ସାଇନ୍ସ ନେଇଛି ବୋଲେ ବହୁତ ଟ୍ୟାଲେଣ୍ଟେଡ୍ ପିଲା କିନ୍ତୁ ଏଇ ଜିନିଷର ଯେତିକି ଦରକାର ମୁଁ ଜାଣିଛି ଆର୍ଟ୍ସ ବହୁତ ମ୍ୟାଟର କରେ ସାଇନ୍ସର କିଛି ଭ୍ୟାଲୁ ନାହିଁ ମାନେ ଭ୍ୟାଲୁ ତ ଅଛି କିନ୍ତୁ ଆର୍ଟ୍ସ ହେଲ୍ପ କରେ ହେଲ୍ପ କରୁଛି ଯେମିତି ପଲିଟିକାଲ ହିଷ୍ଟ୍ରି ଏଇଟା ସୋସାଇଟି ପଢିବାଟା ସୋସିଓଲୋଜି ସୋସାଇଟି ପଢିବାଟା ମେନ୍ ଏମ୍ ହେଉଛି ସୋସାଇଟିକୁ କେମିତି ସର୍ଭ କରିପାରିବା ଏଇ ଜିନିଷ ତ ଆର୍ଟ୍ସ ପିଲା ବେଟର ପରଫର୍ମାନ୍ସ କରିପାରିବେ ବେଟର ମାନେ ବହୁତ ବେଟର 2 times ବେଟର କରିପାରିବେ ଆଜ କମ୍ପେୟାର ଟୁ ସାଇନ୍ସ କିନ୍ତୁ ମେନ୍ ହେଲା ଯୋଉ ଆମର ଚିନ୍ତାଧାରା ରହିଛି ଲୋକଙ୍କର ଏ ଆର୍ଟ୍ସ ନେଇଛି କଣଟା କରିବ କିଛି କରିପାରିବ ନା ଏଇ ଚିନ୍ତାଧାରା ରହିଛି ଏଇ ଚିନ୍ତାଧାରା ଫାଷ୍ଟ ତାକୁ କାଢ଼ିବାକୁ ପଡ଼ିବ ଦିମାଗରୁ ଆଉ ମେନ୍ ହେଲା ବାପା ମା ତାଙ୍କ ପିଲାକୁ କି ତାଙ୍କ ଇଏକୁ ଗାଇଡେଡ୍ କରିବାର ଅଛି ପିଲା କୁଆଡ଼େ ଯାଉଛି କ'ଣ କରୁଛି କାହା ସହିତ ମିଶି କାହା ସହିତ ନାହିଁ କଣ୍ଟ୍ରୋଲ କରିବାର ଅଛି କ'ଣ କରୁଛି କ'ଣ ଝିଅ ସହିତ କଥା ହଉଛି କେତେବେଳେ ଯାଉଛି କେତେବେଳେ ଆସୁଛି ସେଇ ଜିନିଷ ମତେ କହିଲେ ମୋ ମା କଣ୍ଟ୍ରୋଲ ବହୁତ କରେ ଟ୍ରାକ୍ ରଖେ କିଏ କୁଆଡ଼େ ଯାଉଛି କିଏ ଯାଉଛି ମତେ ବାହାର ଯାଇଥିବ ବୋଲେ 10 ଥର ଫୋନ୍ କରିବ ମା ଏଇ ଜିନିଷ ଟ୍ରାକ୍ କରିବାଟା ବହୁତ ଦରକାର ବାପା ମାଆଙ୍କୁ କଣ୍ଟ୍ରୋଲ କରିବାର ପିଲାକୁ କେମିତି କଣ୍ଟ୍ରୋଲ ରଖିବ ଯାହାଫଳରେ ସେ ଗୋଟେ ତାର ଡିସିପ୍ଲିନ ଲାଗିକି ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ ଏଇଟା ହେଉଛି ଏବେ ସମାଜ ପିଲା ବାପା ମାନୁନାହାନ୍ତି ଏଇ ଇସ୍ୟୁ ହେଇଯାଉଛି କ'ଣ ପିଲାମାନେ କେମିତି ତାଙ୍କର ଜର୍ଣ୍ଣିଟା +2 ପରେ ନା +3 ପରେ ସେମାନେ କେମିତି ମାନେ ଏଇ OCS ଲାଇନରେ ଆସିପାରିବେ OCS ଲାଇନରେ ଟ୍ୟାଲେଣ୍ଟେଡ୍ ନଥାଇକି ବି ପିଲାମାନେ ଅଛନ୍ତି ବହୁତ ଖାଲି ନମ୍ବରରେ ସେମାନେ ବି ପ୍ରିପେୟାର ହେଇକି କରିପାରିବେ ଆରାମସେ ଏଇଟା କରିପାରିବେ କ'ଣ ଦରକାର ମାନେ ଯେଉଁ ରେଗୁଲାର ଯେଉଁ ପଢ଼ିବାଟା ସେଇଟା ହିଁ ଦରକାର ମ୍ୟାଟର କରେ ଆଭରେଜ ପିଲା ବି ଷ୍ଟୁଡେଣ୍ଟ ବି ଏଇଟା ପାଇପାରୁ ସେଇଟା ମ୍ୟାଟର କରେ 12th ଫେଲ୍ ମୁଁ ବି ସେଇଟା ଗୋଟେ ଏକ୍ଜାମ୍ପଲ ମାନେ 12th ଫେଲ୍ ପିଲା ବି ସେ ପାଇଗଲା IAS ସେଇଟା ମ୍ୟାଟର କରେ ନାହିଁ କିଏ କମ୍ ମାର୍କ ଆଣିଛି କିଏ ଫେଲ୍ ହେଇଛି କେତେଥର ବିନା 3rd କ୍ଲାସ୍ ପିଲା ବି ସେ IAS OAS ହେଇଯାଉଛନ୍ତି ସେଇଟା ମ୍ୟାଟର କରେ ନାହିଁ କିନ୍ତୁ ମ୍ୟାଟର କରେ ଷ୍ଟାର୍ଟିଂ କେବେ କରୁଛ ଷ୍ଟାର୍ଟିଂଟା ଏଣ୍ଡିଂ ତ କେବେ ନହେଲେ କେବେ ହେଇଯିବ ଷ୍ଟାର୍ଟିଂଟା ମେନ୍ କରେ କେତେ କରେ ସେମିତି ଏବେ ଷ୍ଟାର୍ଟିଂ କରି ତମେ ହାର୍ଡୱାର୍କ କେମିତି ପ୍ରିପାରେସନ୍ ହେଉଛ ତୁମର ଲକ୍ଷ୍ୟକୁ ନେଇ କେତେ ସିରିୟସ୍ ଅଛ ତମେ ଏମ୍କୁ ଡ୍ରିମ୍କୁ ନେଇକିରି ଆଉ +2 ପିଲା ବି ସେମିତି ଆଉ +3 ପିଲା ମାନେ ଗ୍ରାଜୁଏସନ୍ ପରଠୁ ତାଙ୍କର ଏମ୍ କ୍ଲିୟର ଥିବାର ଅଛି ଯେଉଁ ଲାଇନ୍ରେ ମାନେ ଯେଉଁ ଲାଇନ୍କୁ ଯିବାର ଅଛି ମାନେ ସେଇ ଲାଇନ୍ ବି ଏବେ ଡିଫେନ୍ସ ଲାଇନ୍ରେ ବି ଯାଇପାରିବେ OCS ଲାଇନ୍ ପରେ ଯାଇପାରିବେ କିଛି ଅସୁବିଧା ନାହିଁ ଅନଲାଇନ୍ ସିଷ୍ଟମ୍ ଅଛି ୟୁଟ୍ୟୁବ ତ ପୁରା ଫ୍ରି ଅଛି ଟପର୍ସର ଇଏ ମିଳିଯାଏ ମାନେ ମୋଟିଭେସନ୍ ଦରକାର ଅଛି ଟପର କେଉଁ ମ୍ୟାଟେରିଆଲ ରିସୋର୍ସ ୟୁଜ୍ କରୁଥିଲେ ମିଳିଯାଏ ମେନ୍ ହେଲା ଷ୍ଟାର୍ଟିଂ କେବେ କରୁଛୁ ଷ୍ଟାର୍ଟିଂଟା ମ୍ୟାଟର କରେ ଏଣ୍ଡିଂ କେବେ ହବ ସେଇ ଜିନିଷ ଆଉ ପିଲାମାନେ ଆମ ଯୁବପିଢ଼ିକୁ ମେନ୍ ରହିବ ଏଇ ଡିଷ୍ଟ୍ରାକ୍ସନ୍
टिके कम हो गला ना ऑटोमेटिक से डिसिप्लिन को पळाय डिसिप्लिन पळाय आराम सक्सेस पाइबाटा बहुत इजी हो जिवो जोटा कि एबे टिके सोशल मीडियाटा बहुत डिस्ट्रैक्शन करछि फोन को बहुत कंट्रोल करबा पड़ो फोन निजो को कंट्रोल करके से लाइन रे नबा पड़िबो ए फोन टा हमें देखु छु जणा पड़बो नै रील्स स्क्रॉल करी समय पळे जाइतो एड 2 घंटा देखो टाइम 2 घंटा पळै जाय छी सेम जिंस ए मैंने सोशल मीडियाटा एतकी भलो सेती खराब ताको कम करिके हमर जो एम टा मेन प्रायोरिटी देखि एम टा सीरियस नहीं कि अब केते समय रे ताको क्लियर करछो से ईच डे ताको टारगेट रखि पढ़वा पता थैंक यू बाबू जोड़ा आज हमर धन्यवाद बहुत बहुत धन्यवाद समय नहीं कि हमें पिला मन किसी शेयर कले जेंति कि बाबू कहथले जे हमें हमर एम को सीरियसली नहीं कि जदि हमें कंटिन्यू रखिबा हमर जर्नी देन केबे ना केबे डेफिनेटली हमें सक्सेस होबा आ पेरेंट्स मध्ये तारे बहुत सपोर्ट दरकार पेरेंट्स रो सो दैट हमें हमर जर्नीटा इजी होई परिबो आ कंटिन्यू हार्ड वर्क जदि हम करबा डेफिनेटली हमें सक्सेस पाइबा हमें ओसीएस न पाइले एटलीस्ट गोटे भलो मनुष्य भलो नागरिक सुनागरिक होई परिबा थैंक यू सो मच भलो नागरिक त करप्शन कमी जेबा ऑटोमेटिकली सुनागरिक गेला गवर्नमेंट स्कीम सब जानि देले करप्शन ऑटोमेटिक रिड्यूस हो काले काई बोले करप्शन केते बेले आसे जेते बेले हमक पार नॉलेज न थाए राइट आउ करप्शन रे के बेसी शिकार होती हमर आदिवासी लोग हम जे अनपढ़ ताके करप्शन रो शिकार केबे बड़ लोग केबे शिकार होते नहीं एक्चुअली ये जो ये रे भी टेक लाइन अछि पीपल्स माने जो माने लास्ट लाइन रे थिबे से मान जते बेले गवर्नमेंट रो पॉलिसी टा रीच करि पारला सेबे जाई हमरो एडा सक्सेस होई परिबो रियल सर्विस टाइ परिबो आगो दाडे लोक तो जेंति ताको सर्विस न दिले से टाणी ओटार के से नहीं जीवो किंतु लास्ट लाइन पीपल्स माने नहीं परिबो हमको हमें डिलीवरी करबा को दरकार थैंक यू सो मच आज आमर कार्यक्रम रे जोग दे समय दे कि निजर मतामत शेयर करथिलो आ नेक्स्ट हमें आगामी दिन रे जदी आ किछि क्वेश्चन आसीबो जोडा कि हमें जदी समय मिलबा आउतरे कथा वार्ता बा निश्चित समस्त को धन्यवाद।